ବାଲେଶ୍ୱରରେ ଆମର ତିନିଟା ନଦୀ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା। ବିଗତ ଦିନରେ ବୁଢ଼ାବଳଙ୍ଗ ଆଉ ଜଳକାର ଯେଉଁ ସମସ୍ୟା ହେଇଥିଲା, ଯେହେତୁ ଜଳସ୍ତର ବଢ଼ି ଯାଇଥିଲା, ବର୍ତ୍ତମାନ ସେଇଟା ବିପଦ ସଂକେତର ତଳେ ପ୍ରବାହିତ ହେଉଛି। ତେଣୁ ସେଇଠି କୌଣସି ପ୍ରକାର ସମସ୍ୟା ନାହିଁ, ପାଣି କମିଗଲାଣି। ସୁବର୍ଣ୍ଣରେଖାରେ ଆମେ ଉପରମୁଣ୍ଡରୁ ଯେଉଁ ବର୍ଷା ପାଇଥିଲେ, ଝାରଖଣ୍ଡରୁ ଆସିଥିଲା ପ୍ଲସ୍ ମୟୂରଭଞ୍ଜରେ ବର୍ଷା ହେଇଥିଲା, ତା ଫଳରେ ଜଳସ୍ତର ବଢ଼ିକିରି ଆମର ସେଇଟା ଯାଇଥିଲା 11.61 ମିଟର ପର୍ଯ୍ୟନ୍ତ, ଯେତେବେଳେ କି ଆମର ବିପଦ ସଂକେତ ହେଉଛି 10.36 ମିଟର। ତେବେ ଗତକାଲି ସେଇଟା ଗଲା ପରେ ତାପରେ ସ୍ଥିର ହେଇକିରି ସେଇଟା ଖସିବା ଆରମ୍ଭ କରିଛି। ଖସିବା ଆରମ୍ଭ କରିକି ବର୍ତ୍ତମାନ 10.67 ମିଟର ଅଛି, ଯେଉଁଟାକି ତଥାପି ବିପଦ ସଂକେତର ପ୍ରାୟ 0.31 ମିଟର, ମାନେ ପ୍ରାୟ ଫୁଟେ ପାଖାପାଖି ଉପରେ ଅଛି ଆଜି ସକାଳ 10টাରେ। ତେବେ ପାଣିଟା ପୂର୍ଣ୍ଣିମା ଯେହେତୁ ଥିଲା, ଟିକେ ନିଷ୍କାସନ ହେବାରେ ଟିକେ ପ୍ରକ୍ରିୟାଟା ଟିକେ ବିଳମ୍ବ ହେଲା, କିନ୍ତୁ ବର୍ତ୍ତମାନ ସେଇଟା ଖସୁଛି। ଝାରଖଣ୍ଡରେ ବର୍ଷା ନାହିଁ, ଝାରଖଣ୍ଡର କୌଣସି ଚାନ୍ଦିଲ ଡ୍ୟାମ୍ କିମ୍ବା ଆମର ଗାଲୁଡି ବ୍ୟାରେଜ୍ରେ ଯେଉଁଟା ଆମର ଡିସଚାର୍ଜ ଆମେ ମେଜର କରୁଛୁ, ସେଗୁଡ଼ା କମିଗଲାଣି। ତେଣୁ ସେଇଟା ନିଶ୍ଚିତ ଭାବରେ ରିଫ୍ଲେକ୍ଟ କରିବ ଆମର ରାଜଘାଟଠାରେ ସୁବର୍ଣ୍ଣରେଖାର, ଯେଉଁଠି ଆମର ଜଳସ୍ତର କମିବାରେ ଲାଗିଛି ଏବଂ ଆଗାମୀ ସମୟରେ ଆହୁରି କମିକିରି ଡେଞ୍ଜର ଲେଭେଲ ତଳକୁ ଯିବ, ପୁଣି ତାପରେ ଆମର ୱାର୍ଣ୍ଣିଂ ଲେଭେଲ ମଧ୍ୟ ତଳକୁ ଯିବ। ଜାମଶଳା ଘାଟରେ ଷ୍ଟାର୍ଟିଂରେ ଯେଉଁଟା ରହିଛି ସିଏ ବି ଧୀରେ ଧୀରେ ତାର କମିବ, କାରଣ ଜାମଶଳା ଘାଟର ଆମର ସବୁଗୁଡ଼ାକ ହେଉଛି କ'ଣ, ଗୋଟେ ତାର ଲ୍ୟାଗ୍ ଟାଇମ୍ ଥାଏ। ଯେଉଁଟା ସେଇଠି ଥିବ ଏଇଠି ତାପରେ କମିବ, ଧୀରେ ଧୀରେ ସେଇଟା ତାର ଉପର ମୁଣ୍ଡର ବର୍ଷାଟା ଧୀରେ ଧୀରେ ଟ୍ରାନ୍ସମିଟ୍ ହେଇକି ଆସିବ। ଯେମିତି ଜାମଶଳା ଘାଟରୁ ରାଜଘାଟକୁ ଆମର 20 ଘଣ୍ଟା ପାଖାପାଖି ଲାଗେ, 18 ଘଣ୍ଟାରୁ 20 ଘଣ୍ଟା ଲାଗେ ଯେତେବେଳେ ଜଳସ୍ତର ଦେଖିକିରି। ତ ସେଇଟା ମଧ୍ୟ ଆମେ ଆଶା କରୁଛୁ କମିଯିବ ଆଗାମୀ ଦିନରେ, କାରଣ କମିଛି ମଧ୍ୟ ସେଇଟା ଆଗାମୀ। ହଁ, ଆମେ ଆଶା କରୁଛୁ 48 ଘଣ୍ଟା ଭିତରେ ପରିସ୍ଥିତି ସ୍ୱାଭାବିକ ପୁରା ହେଇଯିବ। ଆଉ ବର୍ତ୍ତମାନ ତ ଯେହେତୁ କମି କମି ଚାଲିଛି, ତେଣୁ ଲୋକ ବି ମାନେ ତାଙ୍କର ବି ଯେଉଁ ସମସ୍ୟା ଗୁଡ଼ା ଥିଲା ଧୀରେ ଧୀରେ କମିବାରେ ଲାଗିଛି। ଝାରଖଣ୍ଡର ଯେଉଁ ଗେଟ୍ ଖୋଲା ଅଛି, ସେଇଟା ଆମର ଯେଉଁ ୱାର୍ଣ୍ଣିଂ ଲେଭେଲ ଆଉ ଡେଞ୍ଜର ଲେଭେଲ ତାରି ଭିତରେ ସେଇଟା ପାସ୍ କରିବ। କାରଣ ଚାନ୍ଦିଲ ଡ୍ୟାମ୍ର ତାଙ୍କର ସମସ୍ୟା ଅଛି, ଯେହେତୁ ପାଣି ବହୁତ ଗୁଡ଼ିଏ ହେଇଗଲା, ଅବପାତ ଯେଉଁଟା ହେଇଥିଲା, ତାଫଳରେ ସେ ପାଣିଟା ସେମାନଙ୍କୁ ରିଲିଜ୍ କରିବାକୁ ପଡ଼ିଲା। ଏବଂ ପ୍ଲସ୍ ଆମେ ମଧ୍ୟ ତାଙ୍କୁ କହିଥିଲୁ, ରିକ୍ୱେଷ୍ଟ କରିଥିଲୁ କିଛି ସମୟ ତାକୁ ରଖିଦିଅନ୍ତୁ, ସୋ ଦ୍ୟାଟ୍ ଆମର ଏଇଠି ଟିକେ ଆମର ପାସ୍ ହେଇଯିବ, ବନ୍ୟାଟା ପାସ୍ ହେଇଯିବ। ତ ତାପରେ ଖରଖାଇ ନଈ ଗୋଟେ ଅଛି, ଯେଉଁଟାକି ଓଡ଼ିଶାରୁ ବାହାରୁଛି। ଓଡ଼ିଶାରୁ ବାହାରିକି ସେଇଟା ଟାଟା ଦେଇକିରି ସେଇଟା ପୁଣି ଯାଇକରି ସୁବର୍ଣ୍ଣରେଖା ଜାମଶଳା ଘାଟରେ ହେଇକିରି ତଳୁ ଗାଲୁଡ଼ିରେ ବ୍ୟାରେଜ୍ରେ ହେଇକିରି ଆମ ମାନେ ଓଡ଼ିଶାକୁ ଆସୁଛୁ, ୱେଷ୍ଟବେଙ୍ଗଲ ଦେଇକିରି। ତ ସେଇଠି ମଧ୍ୟ ସବୁଗୁଡ଼ାଏ ଜାଗାରେ ମାନେ ସମସ୍ୟାର ମାନେ ଆମର ଯେଉଁ ଆଉ ବର୍ଷା ନାହିଁ, ସେଗୁଡ଼ା ସବୁ ଡେଞ୍ଜର ଲେଭେଲ ଉପରେ ଥିଲା, ପାଖାପାଖି 2 ମିଟର 3 ମିଟର ଡେଞ୍ଜର ଲେଭେଲ ଉପରେ ଥିଲା। ଆଜି ଡେଟ୍ରେ ବର୍ତ୍ତମାନ ସମୟରେ ଡେଞ୍ଜର ଲେଭେଲ ତଳକୁ ପଳାଇ ଆସିଲାଣି, କିମ୍ବା ଡେଞ୍ଜର ଲେଭେଲ ପାଖାପାଖି ମେଣ୍ଟେନ୍ ହେଇଛି। ଜାମଶଳା ଘାଟଟା ଆମର ଯେଉଁଟା ରହିଛି, ଆମର ରାଜଘାଟରେ ହିଁ ଆମର ସମସ୍ୟା, ରାଜଘାଟ ତଳକୁ ହିଁ ସମସ୍ୟା। ଆମର ଭୋଗରାଇ, ବାଲିଆପାଳ এই ଅଞ୍ଚଳ, ବସ୍ତାର କିଛି ପଞ୍ଚାୟତ, ଜଳେଶ୍ୱର, ଏଇଥିରେ ଯେଉଁ ସମସ୍ୟା ହୁଏ ସେଇଟା ଧୀରେ ଧୀରେ କମିଯିବ। ଆମର 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଆମର ୟା ଦେହରେ ମାନେ ବହୁତ ଗୁଡ଼ିଏ ହ୍ରାସ ହେବ ଏବଂ ଜଳ ମଧ୍ୟ ଛାଡ଼ିଯିବ। କାରଣ ପୂର୍ଣ୍ଣିମା ଥିଲା ବୋଲି ଯେଠି ଜଳ ନିଷ୍କାସନରେ ସମସ୍ୟା ଥିଲା, ସେଇଟା ବର୍ତ୍ତମାନ ମଧ୍ୟ ପୂର୍ଣ୍ଣିମା ଯେହେତୁ ପଳେଇ ଯାଇଛି, ବା ପାଣି ମଧ୍ୟ ନିଷ୍କାସନଟା ତ୍ୱରାନ୍ୱିତ ହେବ। ନାଇଁ, ସେଇଟା ଆମ ପାଖରେ ଯେଉଁଟା ଅଛି, ପାଖାପାଖି ଆମର 3000 ଥିଲା, 3000 ସେଇଟା 3000 କ୍ୟୁମେକ୍ସ ଥିଲା ଲାଷ୍ଟ ଏଇଟା। ବର୍ତ୍ତମାନ ଫିଗରଟା ଆମେ ଗେଜ୍ଟା ଦେଖୁଛୁ 10.67 ଅଛି, ଯେଉଁଟା 10.36 ହେଉଛି ଆମର ଡେଞ୍ଜର ଲେଭେଲଟା। ଆମର ଯେଉଁଟା ଆସୁଛି ସେଇଟା ଆମର ଡିଟେଲ ତାର ଆସିନାହିଁ, ଡିଟେଲ ଆସିଲା ପରେ ଆମେ ଆକଳନ କରିବୁ, ସେ ଅନୁସାରେ ଆମେ ରେସ୍ପଣ୍ଡ କରିବୁ ସିଚୁଏସନ୍। କାରଣ ସୁବର୍ଣ୍ଣରେଖାରେ ଆମର କୌଣସି ଡ୍ୟାମ୍ ନାହିଁ, ଯେହେତୁ ଡ୍ୟାମ୍ ନାହିଁ, ଆମର ଚାନ୍ଦିଲ ଉପରେ ଆମେ ଭରସା କରିବାକୁ ପଡ଼ିବ। ଏବଂ ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇକି ତାଙ୍କର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ମୁଁ ଟଚ୍ରେ ଅଛି। ଆଉ ଗତକାଲି ମଧ୍ୟ କଥା ହେଇଥିଲି, ତା ବିଗତ ଦିନ ମଧ୍ୟ କଥାବାର୍ତ୍ତା ହେଇଥିଲି। ଚାନ୍ଦିଲର ଝାରଖଣ୍ଡର ଆମର ସର୍ବୋଚ୍ଚ ଯନ୍ତ୍ରୀ ଯିଏ, ତାଙ୍କ ସାଙ୍ଗରେ କଥା ହେଇଥିଲି।
तो बर्तमान आने उत्तर ओडिशा रे एटा समस्या किसी नहीं आखुआपदारे आमर बैतरणीर किसी समस्या नहीं कारण से ऊपर को जाइला वार्निंग बोलपुर जाइला पुणी तल को खसी जाइए ब्राह्मणी रे आमे आज रेंगाली डैम रु गोटे गेट खोलुचु जहाँफल कि आमर खरस्रोता आउ ब्राह्मणी नदी रे पानी आसब किंतु सेटा गोटे जेहेतु गेट खोलुचु विशेष किसी असुविधा नहीं आमर उपर मुंडरे जो वर्षा होता झारखंड रु आउ शंख कोइल रु जो पानपोष देकर आसला से आमर बढ़ला आम ताकू देखिकी डैम्र स्थिति उपर परिस्थिति तल परिस्थिति देखिकी आम गोटे गेट खोलिया निष्पत्ति नहीं सर गतकाली मुख्यमंत्री बन्या अंचल परिदर्शन कले से आपको गोटे सजेसन देले सुवर्णरेखार संस्कार प्रोजेक्ट होता डीपीआर भी होता कौटी अटकीगला कौन सरकार भी नहीं कौटी अटकी नहीं से आम विचाराधीन रही से जो सुवर्णरेखा संस्कार जो प्रक्रियाटा सेटा गोटे आमर अलाल बंद जोटा अच्छे कैपिटल एमेगमेंट से बाहर की माटी केंचा सुलिस जाए से तो तार डिफरेंट आमर टेक्निकल एस्पेक्ट गुड़ा स्टडी होची आउ सेटा आमे मु कहिछि मध्ये गतकाली आमर जे अछंती मुख्य जंत्री एवं से जो अधीक्षण जंत्री अछंती तांको कुहाइछि जे सेटा को यथाशीघ्र सबमिट करिवे आमे टेक्निकल एडवाइजरी कमिटी रे ताको आमे स्क्रूटिनी करिवु एवं सेटा तापरे कार्यकारी हवा कथा।